ଭାବି ଡ୍ରାଇଭର ସଂଘ ଏଇଟା ସମୟରେ ଷ୍ଟ୍ରାଇକ୍ କରିଛନ୍ତି। ପ୍ରକାଶ ଏ ପ୍ରକାଶ ଗୋଟେ କରିବି ଦେଖୁ କ୍ୟାମେରା ଅନେଇ ଦେଖିନି ଖାଲି ମିଛ ବଟ ବୁଲିକି ଦେଖେଇଦେଲେ ସେ ତାର କାଟି ହେଲା ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ଆଉ ଯଦି ଦାବି ପୂରଣ ନହେଲା ବାଇକ୍ ଡ୍ରାଇଭର ଆପଣ ବସିପାରିବେ ବାଇକ୍ ଫାଇକ୍ ସବୁବେଳେ ତ ହୁଣ୍ଡଳା ସନ୍ଧାନ ଉଡ଼ାଇବି ଝରଣା ପାଆନ୍ତି ନା ତୁ ମୁଁ ଗାଣ୍ଡି ଆଳୁ ଦେଖୁନୁ ଗାଣ୍ଡି ହେଲେ ଦି ସଂଗ୍ରାମ
ଆଉ